ए वर्ष एते बन्या ହେଇଛି ଲୋକମାନେ ଆକ୍ରାନ୍ତ ହେଇଗଲେଣି। କୋଉଠି ଚାଷ ଜମିରେ ପାଣି ମାଡ଼ିଗଲାଣି, କୋଉଠି ଘର ଭାସି ଗଲାଣି। ଭାରି ଦୁଃଖ ଲାଗୁଛି। ସନ୍ଧ୍ୟା ଟାଇମରେ ଭଗବାନ ପାଖରେ ଏତିକି ଗୁହାରି ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଅ ଏବେ ଟିକେ ବାହାରକୁ ଯାଇଛି ତା ବାପା ସାଙ୍ଗେ ବୁଲିବାକୁ, ତ ଏଇ ଟାଇମରେ ମୁଁ ଧୂପ ହରିକା ଦିଆଦି କରିଦେଇକି କିଛିଟା ରାତି ପାଇଁ ରେଡି କରିବାର ମତେ ଅଛି। ମୁଁ ଧୂପ ଦେଇକି ଆସିଲା ବେଳକୁ ମୋ ପୁଅ ଆସିଗଲାଣି ସିଙ୍ଗଡ଼ା ଆଉ ବରା ନେଇକି। ତାକୁ ଏତେ ଭୋକ ଯେ ମୁଁ ଡ୍ରେସ୍ ଚେଞ୍ଜ କରିକି ଆସିକି ତାକୁ ଦବା ଯାକେ ବି ସମୟ ନାହିଁ। ନିଜେ ଖାଇକି ତା ଡ୍ରେସ୍ ସାରା ସବୁ ବୋଳିବାଳି ଦେଇ ବସି ପଡ଼ିଲା। ସେ ଖାଇସାରିଲା ପରେ ମୁଁ ଯିବି ରାତି ପାଇଁ କ'ଣ କରିବାର ଅଛି ପ୍ଲାନ୍ କରିବି। ଆଜି ରାତିରେ ଗୋଟେ ସିମ୍ପଲ ଅଳ୍ପ ତେଲ ଅଳ୍ପ ମସଲାରେ ସିମ୍ପଲ ଭଜାଟେ କରିବି। ଭଜା ମିନ୍ସ ମିଶାମିଶି ଭଜା। ଯାହା ପରିବା ଅଛି ସବୁ ପରିବାକୁ ମିଶେଇକି ଗୋଟେ ଭଜା। ଆମର ତାକୁ ଭଜା ସନ୍ତୁଳା ବି କହନ୍ତି। ଯେମିତି ସନ୍ତୁଳା ହୁଏ ଖାଲି ତା ଦେହରେ ପାଣି ଥାଏ, ଏଥିରେ ପାଣି ନାହିଁ, ଭଜା ଭଳିଆ ଖାଇବାକୁ ବହୁତ ବଢ଼ିଆ ଲାଗେ। ରାତି ପାଇଁ ବହୁତ ଭଲ ଖାଦ୍ୟ ଅଳ୍ପ ତେଲ ମସଲାରେ ହୁଏ। ସେଥିପାଇଁ ଯାହା ପରିବା ପତ୍ର ଅଛି ସନ୍ତୁଳାରେ ଯେମିତି ଆମ ପରିବା ପଡ଼େ, ଭଣ୍ଡା, କଖାରୁ, ଝୁଡୁଙ୍ଗ, ବିନ୍ସ, ପୋଟଳ, ବାଇଗଣ, ଆଳୁ, ମୂଳା, ଜହ୍ନି, ଯାହା ବି ପରିବା ଫ୍ରିଜରେ ଥାଏ, ସନ୍ତୁଳା ବରାଦରେ ଯେମିତି ହୁଏ ସେମିତି ସବୁ ପରିବାକୁ ଧୁଆଧୁଇ କରିକି ମୁଁ ଲମ୍ବା ଭାବରେ ଭଜା ସେପ୍ରେ କାଟିଦିଏ। ତାପରେ ତାକୁ ଧୁଆଧୁଇ କରି ନିଗାଡ଼ି ଦିଏ। କରେଇରେ ତେଲ ଗରମ କରି, ସୋରିଷ ତେଲ ତାକୁ ଗରମ କରି ତା ଦେହରେ ଶୁଖିଲା ଲଙ୍କା, ଫୁଟଣ, ଜିରାର ଛୁଙ୍କ ଦେଇ ଟିକେ ଭୂଷଙ୍ଗ ପତ୍ର ମଧ୍ୟ ଆଡ୍ କରିଦିଏ। ଜିରା ଟିକେ ଭାଜି ହେଇଗଲେ ଯାହା ପରିବା ପତ୍ର ମୁଁ କାଟିକି ଧୋଇକି ନିଗାଡ଼ି ଥାଏ ତାକୁ ସବୁ ତା ଦେହରେ ଅଜାଡ଼ି ଦିଏ। ଗ୍ୟାସ୍ ପୁରା ହାଇରେ ରଖିଥାଏ, କାରଣ ଲୋରେ ରଖିଲେ କି ମିଡ଼ିୟମ ରଖିଲେ ନରମ ଯିବ। ପ୍ରଥମେ ହାଇ ହିଟ୍ ରଖିଲେ ପୁରା ଖଡ଼ଖଡ଼ ହେଇକି ଭାଜି ହେବ। ତାହେଲେ ହିଁ ଏଇ ଭଜା ସନ୍ତୁଳା ବା ମିଶାମିଶି ଭଜା ଯାହା ବି କୁହନ୍ତୁ ତା ସ୍ୱାଦ ଲାଗିବ। ସେଥିପାଇଁ ଆଗ ହାଇ ହିଟ୍ରେ ତାକୁ ପକେଇକି ପୁରା ଭଲସେ ଖଡ଼ଖଡ଼ କରି ଭାଜିଦେବା। କୌଣସି ଲୁଣ ହଳଦୀ ଆଗେ ଦେବାନି। ଯଦି ଲୁଣ ଦେବା ତାହେଲେ ପୁଣି ନରମି ଯିବ ଆଉ ପାଣି ଛାଡ଼ିବ। ସେଥିପାଇଁ ଆଗ ଖାଲି ସେମିତି ଭଲସେ ଭାଜିଦେବା। କିଛି ସମୟ ପରେ ଦେଖିବେ ଯେତେବେଳେ ଭଲସେ ଭାଜି ହେଇଗଲା ଭଜା, ତାର ପାଣି ଅଂଶ ଯାହା ଅଛି ସବୁ ଶୁଖିଗଲାଣି। 2-3 ମିନିଟ୍ ଏମିତି ହାଇ ହିଟ୍ରେ ଟିକେ ଏପଟ ସେପଟ କରି ଭାଜିଲା ପରେ ମଝିରେ ମଝିରେ ତାକୁ ଟିକେ ଘୋଡ଼େଇ ବି ଦେଉଥିବେ, ହେଲେ ଛାଡ଼ିକି ଯିବେନି, ନହେଲେ ଲାଗିଯିବ, ପୋଡ଼ିଯିବ। ଜଗିକି ଥିବେ। 2-3 ମିନିଟ୍ ପରେ ଦେଖିବେ ଯେତେବେଳେ ଏମିତି ଟିକେ ଖଡ଼ଖଡ଼ ହେଇକି ଭାଜି ହେଇଗଲାଣି, ତାପରେ ତା ଦେହରେ ଆପଣ ଲୁଣ ଆଉ ହଳଦୀ ଆଡ୍ କରିବେ। ଆଗ ହଳଦୀ ଆଡ୍ କରିଦେବେ, ଟିକେ ଗୋଳେଇ ସାରିଲା ପରେ ତାପରେ ତା ଦେହରେ ଲୁଣ ଆଡ୍ କରିବେ। ତାପରେ ତାକୁ ଆରାମସେ ଟିକେ ପୁଣି ଏପଟ ସେପଟ କରି ଗୋଳେଇକିରି ଏବେ ଗ୍ୟାସକୁ ଧିମା କରିଦେବେ, ସିମ୍ କରିଦେବେ, କାରଣ ଏବେ ପରିବାଟା କେମିତି ସିଝିବ। ତାକୁ ସିମ୍ କରିକି ଘୋଡ଼େଇ ଦେଇକି କିଛି ସମୟ ପାଇଁ ତାକୁ ଛାଡ଼ି ଦିଅନ୍ତୁ, ମ୍ୟାକ୍ସିମମ୍ 2-4 ମିନିଟ୍। ଯେହେତୁ ଏ ତରକାରୀ ନୁହଁ, ଆଦେହରେ ପାଣି ଦିଆ ହେଉନି କି ଏଥିରେ ବେଶୀ ମଏଶ୍ଚର ବି ଭିତରେ ନାହିଁ, ପରିବା ଅଲରେଡ଼ି ଧୁଆ ହେଇକି ନିଗଡ଼ା ହେଇଛି, ତେଣୁ ଟିକେ ନଜର ରଖିଥିବେ। ରୋଷେଇ ଘରେ ମୁଁ ମୋର କାମ କରୁଥିବି, ସେଇ ଅନୁସାରେ ମୋ ପୁଅ ବି ଆସିକି ଫ୍ରିଜ୍ଟାକୁ ଖୋଲିଦେଲାଣି। ତାର ଫ୍ରିଜ୍ରେ ବହୁତ କିଛି କାମ, କ'ଣ କେଉଁଠି ଅଛି ଏକ୍ସପେରିମେଣ୍ଟ କରିବ ସବୁବେଳେ ଭାବୁଥାଏ, ହେଲେ କରିବାକୁ ଦିଏନି। ହେଲେ ବି ସେ ତାର କାମ ଚଲେଇଥିବ, କେମିତି ବି ଆସିବ, କ'ଣ କାଢ଼ିଦେବ, କ'ଣ ହେଇଛି। ମୋତେ ଲଗେଇଛି ଉପରେ ଆଇସ୍କ୍ରିମ୍ ଅଛି, ମୋତେ ଦେ। ନାଇଁ ତ ଆଇସ୍ ଦେ, ତାର କୋଉଠି ଟିକେ ମାଡ଼ ହେଇଗଲେ ତାର ଆଇସ୍ ଖସିବାର ଅଛି। ତା ଆଖି ମାଡ଼ ହେଇଯାଇଛି କୋଉଠି, ମୋତେ ଆଇସ୍ ଦେ ବୋଲି ମାଗୁଛି। ବରଫ ନେଇକିରି ଖାଲି ପାଟିରେ ପୁରେଇ ତାକୁ ଖାଉଛି। ତାକୁ ଟିକେ ଥଣ୍ଡା ବି ଲାଗୁନି କେଜାଣି କେମିତି। ମୁଁ ଯେମିତି ମନା କଲି ଯାଇ ତା ପାପାକୁ ମାଗୁଛି, ମୋତେ ପଇସା ଦିଅ, ମୁଁ ଯିବି ଦୋକାନରୁ କ'ଣ କିଣିକି ଆଣିବି। ଆରି ଭିତରେ ମୋ ଭଜାକୁ ଆସିକି ଦେଖିଲି ଅଲମୋଷ୍ଟ ପ୍ରାୟ ହେଇଗଲାଣି। ଏଇ ଷ୍ଟେଜରେ ମୁଁ କ'ଣ କରେ, ଟିକେ କରି ପାଉଡର ଆଉ କସୁରୀ ମେଥି ଟିକେ ପକେଇଦିଏ। ତାକୁ ପକେଇକିରି ଆଉ ଥରେ ଟିକେ ଗୋଳେଇକି ଆଉ ଟିକେ ସମୟ ପାଇଁ ଘୋଡ଼େଇକି ଛାଡ଼ିଦିଏ, କାରଣ ଯେହେତୁ କରି ପାଉଡରଟା ମୁଁ ଏବେ ପକେଇଲି ସେ ଟିକେ ସିଝିବା ଦରକାର, ନହେଲେ ପାଉଡରର ସ୍ମେଲ୍ ଆସିବ ବା ଟେଷ୍ଟରେ ବି ଆସିଯିବ ବହୁତ ହାର୍ଡ ଟେଷ୍ଟ। ଟିକେ ସମୟ ଘୋଡ଼େଇକିରି ତାକୁ ଛାଡ଼ି ଦିଅନ୍ତୁ, ସେ କିଛି ସମୟ ଭିତରେ ସିଏ ହେଇଯିବ। ତାପରେ ଦେଖିବେ ଯେମିତି ଭଜା ହେଇଗଲାଣି, ତାକୁ ଗୋଳେଇ ଗାଳେଇକି ଘୋଡ଼େଇକି ଛାଡ଼ି ଦିଅନ୍ତୁ। ଏ ଭଜାକୁ ଅତି ନରମ କରାଯାଏନି, ଆ ଦେହରେ ବହୁତ କମ୍ ତେଲରେ ୟୁଜ୍ ହୁଏ। ସେଥିପାଇଁ ରାତି ବେଳା ପ୍ରାୟ ଏ ଭଜା ମୋତେ ସୁବିଧା ହୁଏ।
आ जदि किछि पूजा पर्व थाए बिना प्याज रसुण रे खाइबार भी थाए मु एई भजा प्राय करती संतुला आज करियार नहीं तेणु एई भजा कर दिए खाई ही जाए आ ता संगे गरम गरम रुटी करिकरी मु खाइबा को दे दिए आज घर को जल्दी आस जाइथिले ऑफिस रु तो सेति पई खाइबा भी डिनर जल्दी ही गला काना वर्षा तो चलची लाइन फाइन कटि जीवो काले सेति पई मु रुटी कर देली रुटी गुड़ा केडे सुंदर फुला फुला ही होउची रुटी काहेकि आ केडे सुंदर फुलिबो तार भी गोटे ट्रिक अछि मु से विषय रे निहाती आपन केतेबेले कहिबी जदि आपन के वीडियोटी भल लागिची ताले लाइक शेयर और सब्सक्राइब करंतु ए भलिया बढ़िया बढ़िया वीडियो म आपन मन पई नेकी आसीबी मो पुओ तार खाई सारी की एपट सेपट होउची टिके समय खेलिबो तापरे से सोइबा को जीवो आपनको ए वीडियोटी केमती लागिला कमेंट करी जणाइबे रहुची पुणी देखा हबो आ गोटे नुआ ब्लॉग रे से जाके बाय बाय।